নিহন্তু সাতিক বাবু আপনার নিজ হাতরে বৌমাকু চুড়া ঘষা খোই দিন্তু কোন হল কি বাপা তুমি রাধিকা কো ভোগ খাইয়া পে অটকে দিল কাই কি এ ভোগ প্রথমে বিরাজ খাইব এটি বাবা বিরাজ নন্দন এ ভোগ তো তো নিজ হাতরে খাইবু আমি তোতে খাইবি হে ভগবান সব কিছু আমার প্ল্যান অনুসারে ঠিকঠাক চলিছিলা হলে জমিদার বাবু শেষ মুহূর্তে কি তামসা করে হে ভগবান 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 বাবারে এ মই শাশুর শ্বশুরঙ্কর পুঁ কণ হল হঠাৎ একই ড্রামা আরম্ভ কলে মু ভোগ তো রাধিকা খাইবা হয়েছি সিয়ে খাইলে তা পিলাকু আশীর্বাদ মিলিব কিন্তু এ বিরাজ খাইলে কাহাকু আশীর্বাদ মিলিব ভোগরে বিষ মিশিছি বলে বাপা সন্দেহ করু না তো হে অনেছু কম কহিলি পরা খায়ে ভোগ বাপা পুরোহিত কন কহিলে আপন কন শুনি না এ ভোগ রাধিকা পাই হয়েছে তাহলে সে ভোগ বিরাজ ভাই কেমতি খাইবে মু কাই ভোগ খাইবি হ্যাঁ আপনার মতো কাই ভোগ খাইবা বাধ্য করছেন মু তো কিছু বুঝিপার তো ভালো ভাবে জাগিছু বিরাজ মু তোতে ভোগ কাহি খাইবা কুছি ক
କାହିଁକି ନା ମୋର ସନ୍ଦେହ ହେଉଛି ଯେ ତୋର ସେ ଯେଉଁ ରକ୍ଷିତା ନାଚ ବୋଲି ସେ ଭୋଗରେ ବିଷ ମିଶିଛି। ଜମିଦାର ବାବୁ ଭୋଗରେ ବିଷ, ଆରେ ଚାନ୍ଦ ଭାଇ ଭୋଗରେ କେମିତି ବିଷ ମିଶାଇ ପାରିବ? ଆରେ ଭୋଗ ପରା ମୁଁ ନିଜ ହାତରେ ବନେଇଛି, ଆଉ ଭୋଗରେ ବିଷ ମିଶାଇବାର ତ ପ୍ରଶ୍ନ ହିଁ ଉଠୁନି। ଯଦି ଏମିତି କଥା ପଦ୍ମା, ତାହେଲେ ତ ମୁଁ କହିବି ଏସବୁ ହୀନ ଚକ୍ରାନ୍ତରେ ତମେ ବି ସାମିଲ ଅଛ। ତମେ ମୋ ଉପରେ ଏତେ ବଡ଼ ଅଭିଯୋଗ ଲଗାଉଛ, ମୋ ଉପରେ, ତମ ପଦ୍ମା ଉପରେ? ଆରେ ମୁଁ ମୋ ନିଜ ବୋହୂକୁ ବିଷ ଖୁଆଇବି, ତମେ ମୋ ବିଷୟରେ ଏମିତି ଭାବି କେମିତି ପାରୁଛ ଜମିଦାର ବାବୁ? ବାରମ୍ବାର କହୁଛି ଯେ ଘରେ ପୂଜାପାଠ ଚାଲିଛି, ମୁଁ ବ୍ୟସ୍ତ ଅଛି, ଆପଣଙ୍କ ସହିତ ମୁଁ ଏ ବିଷୟରେ ପରେ କଥା ହେବି, ରଖନ୍ତୁ। ହରି ଓମ୍। କ'ଣ ଇଏ ବୈଶାଳୀ, ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ଦେଖୁଛ ପରା ସେଠି ପୂଜା ଚାଲିଛି, ପୂଜା ମଝିରେ ତମର ମୋ ସହିତ ଏମିତି କି ଜରୁରୀ କଥା ଅଛି? ଏମିତି କିଛି ଜରୁରୀ କଥା ନଥିଲେ ମୁଁ ତମକୁ ଏଠି କାହିଁକି ଡାକିଥାନ୍ତି? ରାଧିକାର କ୍ଷତି କରିବା ପାଇଁ ଚେଷ୍ଟା କରାଯାଉଛି। ବୁଝିପାରିଲେନି ମାନେ? ମୋର ସନ୍ଦେହ ହେଉଛି ଯେ ଯୋଉ ଭୋଗ ରାଧିକା ପାଇଁ ପ୍ରସ୍ତୁତ କରାଯାଇଛି ସେଥିରେ ବିଷ ମିଶାଯାଇଛି। ଆଉ ଏ ବିଷ ଚାନ୍ଦ ଭାଇ ମିଶାଇଛି, ଆଉ ଏ କାମରେ ପଦ୍ମା ତାକୁ ସହଯୋଗ କରୁଛି। ବୈଶାଳୀ, ମୋ ସମ୍ଭାଳି କଥାବାର୍ତ୍ତା କର, ପଦ୍ମଙ୍କ ନାଁ ତ ମୋହର ଧରିବା ପାଇଁ ସାହସ କେମିତି ହେଲା? ମୁଁ ସତ କହୁଛି ଜମିଦାର ବାବୁ, ମୁଁ ନିଜ ଆଖିରେ ପଦ୍ମାକୁ ଚାନ୍ଦ ଭାଇ ସାଙ୍ଗରେ ଦେଖିଛି। ସନ୍ଦେହ ହେଉଛି ଯେ ପଦ୍ମା ଆଉ ଚାନ୍ଦ ଭାଇ ମିଶିକରି ରାଧିକାର ହେବାକୁ ଥିବା ପିଲାକୁ ମାରିଦେବା ପାଇଁ ଏସବୁ କରୁଛନ୍ତି। ରାଧିକାର ଜୀବନ ବିପଦରେ ଅଛି ଜମିଦାର ବାବୁ, ତମେ ଦୟାକରି କିଛି ଗୋଟେ କର, ନହେଲେ ବହୁତ ବଡ଼ ଅନର୍ଥ ହୋଇଯିବ। ଜମିଦାର ବାବୁ, ତମକୁ କ'ଣ ସତରେ ଲାଗୁଛି ଏ ଭୋଗରେ ବିଷ ମୁଁ ମିଶାଇଛି? ଠିକ୍ ଅଛି, ତାହେଲେ
मु निर्दोष बोली प्रमाण दबा पई एबे मु निजे भोग खाइबी। ଏଥର ତମ ମନ ଶାନ୍ତି ହେଇଗଲା ତ? ମୋତେ ଏତେ ଲୋକଙ୍କ ଆଗରେ ବେଇଜ୍ଜତ କରି ମୋ ଉପରେ ଏତେ ବଡ଼ ଅଭିଯୋଗ ଲଗେ, ତମ ଆତ୍ମା ଏବେ ଶାନ୍ତ ପଡ଼ିଗଲା ତ? ମୁଁ ଭଲ ଭାବରେ ଜାଣିଛି ଜମିଦାର ବାବୁ, ମୋ ପ୍ରତି ତମର ହୀନ ଭାବନା ପ୍ରକୃତରେ ତମର ନୁହେଁ। କିଏ ଜାଣି ଶୁଣି ମୋ ବିରୁଦ୍ଧରେ ତମ କାନରେ ବିଷ ଭରିଛି ଯେ ମୁଁ ଏ ଭୋଗରେ ବିଷ ମିଶାଇଛି ବୋଲି। ସିଏ ବୋଧେ ମୋର ଆଉ ଆମ ପରିବାରର ଖୁସି ଦେଖିପାରୁନି। ସ୍ନେହ ଆଦରରେ ରାଧିକା ଆଉ ତାର ହେବାକୁ ଥିବା ପିଲା ପାଇଁ ଏ ପୂଜାର ଆୟୋଜନ କରାଇଥିଲି। ଏମିତି ପୂଜା ପାଠ କଲେ ରାଧିକା ଆଉ ତା ପିଲାକୁ ଆଶୀର୍ବାଦ ମିଳିବ, ହେଲେ ଘର ଈର୍ଷା ପାଇଁ ହୀନମାନ୍ୟତା ପାଇଁ ସବୁକିଛି ବର୍ବାଦ ହେଇଗଲା, ସବୁକିଛି ବର୍ବାଦ ହେଇଗଲା। କ୍ଷମା କରିଦେବେ ପୁରୋହିତେ, ଠାକୁରଙ୍କ ପାଖରେ ଲାଗିଥିବା ଭୋଗକୁ ପ୍ରକୃତରେ ରାଧିକାର ଖାଇବାର ଥିଲା, ହେଲେ ସେଇଟା ବି ବର୍ବାଦ ହେଇଗଲା। ଯେଉଁ ଭୋଗ ରାଧିକାକୁ ଖାଇବାର ଥିଲା ସେଇଟା କିଛି ଲୋକଙ୍କର ସନ୍ଦେହ ଦୂର କରିବା ପାଇଁ ବାଧ୍ୟ ହୋଇ ମୋତେ ଖାଇବାକୁ ପଡ଼ିଲା। ଏବେ ମୋ ବୋହୁ ବିନା ଆଶୀର୍ବାଦରେ ରହିଗଲା। ନାଇଁ ମା ସନ୍ତାଣୀ, ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ, ପୂଜା ତ ଆଗରୁ ଭଲର ଭଲର ସମ୍ପୂର୍ଣ୍ଣ ହୋଇଯାଇଛି। ବାକି ରହିଲା ବୋହୂମାଙ୍କର ଏଇ ଭୋଗ ପାଇବା କଥା, ତାହେଲେ ରାଧିକା ବୋହୂମା ଠାକୁରଙ୍କୁ ଚଢ଼ା ଯାଇଥିବା ଏ ଫଳ ଭୋଗକୁ ପାଇ ଆଶୀର୍ବାଦ ନେଇପାରିବେ। ଆସନ୍ତୁ ବୋହୂମା, ଏଠିକି ଆସନ୍ତୁ। ଏଥର ଠାକୁରଙ୍କୁ ପ୍ରଣାମ କରନ୍ତୁ, ଏ ଭୋଗ ଫଳ ଗ୍ରହଣ କରନ୍ତୁ।
ରହି ଯାଆନ୍ତୁ ବାପା। ମା ଏବେ ପ୍ରଚଣ୍ଡ କ୍ରୋଧରେ ଅଛନ୍ତି, ମୁଁ ଯାଇ ଦେଖୁଛି, ଆପଣ ରହନ୍ତୁ। କବାଟ ଖୋଲ ମା, ମା ମା କବାଟ ଖୋଲ, ମା କବାଟ ଖୋଲ, କବାଟ ଖୋଲ ମା, ମା মা, তুমি ঠিক আছো তো? ঠিক আছো তুমি না? মা মা ঠিক আছো না? ঠিক আছি মো, ঠিক আছি। মা তুমি ভালো কি জানিতলো সে ভোগরে বিষ মিশা হইতলা, সব জানি কি সে ভোগকে তুমি খাইদলো? তো এমতি কোন পাইকলো মা, কোন পাইকলো? ভগবান ন করুন তোমার কিছু দেই যেতাম না তাহলে? ও এইটি পাই কলি যে ସେ ବୈଶାଳିକ ଭୁଲ ଆଉ ନିଜକୁ ଠିକ ବୋଲି ପ୍ରମାଣିତ କରିବା ପାଇଁ କଲି। ବଡ଼ ମା ଭୁଲ ବୁଝିପାରିଲେନି ମା। ସେ ବୈଶାଳୀର ମୋ ଉପରେ ସନ୍ଦେହ ହୋଇଯାଇଥିଲା କି ସେ ଭୋକରେ ମୋ ବିଷ ମିଶେଇଛି। ପୂଜା ମଝିରେ ମୌକା ମିଳିବା ମାତ୍ରକେ ବୈଶାଳୀ ଯାଇ ଜମିଦାର ବାବୁଙ୍କୁ ସବୁ କଥା ସତ କହିଦେଇଛି। ମୋତେ ସନ୍ଦେହ ହେଲା, ମୁଁ ଜମିଦାର ବାବୁଙ୍କୁ ପିଛା କଲି। ଯେତେବେଳେ ଯାଇ ସେଇଠି ପହଞ୍ଚିଲି, ଦେଖିଲି ଜମିଦାର ବାବୁ ଆଉ ବୈଶାଳୀ ଦୁଇ ଜଣ କଥା ହେଉଛନ୍ତି। ଆଉ ମୁଁ ତାଙ୍କର ସବୁ କଥା ଶୁଣିଦେଲି। ମଝିରେ ତମର ମୋ ସହିତ ଏମିତି କି ଜରୁରୀ କଥା ଅଛି? ଏମିତି କିଛି ଜରୁରୀ କଥା ନଥିଲେ ମୁଁ ତମକୁ ଏଠି କାହିଁକି ଡାକିଥାନ୍ତି? ଚାଲିଛି ଏଠି କୁହ ଜଲ୍ଦି, କ'ଣ ଜରୁରୀ କଥା ଅଛି? ରାଧିକାର କ୍ଷତି କରିବା ପାଇଁ ଚେଷ୍ଟା କରାଯାଉଛି। ମୋର ସନ୍ଦେହ ହେଉଛି ଯେ ଯୋଉ ଭୋଗ ରାଧିକା ପାଇଁ ପ୍ରସ୍ତୁତ କରାଯାଇଛି ସେଥିରେ ବିଷ ମିଶାଯାଇଛି, ଆଉ ଏ ବିଷ ଚାନ୍ଦବାଇ ମିଶେଇଛି, ଆଉ ଏ କାମରେ ପଦ୍ମା ତାକୁ ସହଯୋଗ କରୁଛି। ସେ ବିଷ ମିଶା ଭୋଗ ଧରି ଠାକୁରଙ୍କ ଆସ୍ଥାନରେ ପାଖରେ ରଖାଇ ସାରିଥିଲା। କୌଣସି ପରିସ୍ଥିତିରେ ବି ମୁଁ ଏତେ ଲୋକଙ୍କ ଆଗରେ ସେ ଭୋଗ ଥାଳି ବଦଳେଇ ପାରିନଥାନ୍ତି।
ସେଇଥିପାଇଁ ବାଧ୍ୟ ହେଇ ସେ ଭୋଗ ଖାଇବା ଛଡ଼ା ମୋ ପାଖରେ କୌଣସି ବାଟ ନଥିଲା ବିରାଜ। ସେ ବୈଶାଳୀ ମୋର ସବୁ ଚକ୍ରାନ୍ତକୁ ପଣ୍ଡ କରିଦେଲା, ମୋର ସବୁ ପ୍ଲାନ୍ ବିକାଡ଼ିକି ରଖିଥିଲା, ସବୁ କିଛି ବର୍ତ୍ତବାଦ କରିଦେଲା।